ବିଚାରି ଝିଅର ତ ବୟସ ଅଟକି ଯିବନି ତାହେଲେ ବୟସ ହେଲା ପରେ ଯଦି ବାହାଘର ହେଇପାରିଲାନି ତାହେଲେ ଆମ ସରପଞ୍ଚର ଯୋଗ୍ୟତା ନାହିଁ ବୋଲି କହିବେ ଆଉ ସାରା ଗାଁ ଲୋକ ବି ଏକଥା କହିବାକୁ ବାଧ୍ୟ ବଡ଼ ମା ବାପାଙ୍କ ବିଷୟରେ ଏମିତି ଥରେ କହିଲେ ମୁଁ ଆଉ ଚୁପ୍ ରହିବିନି କହିଦଉଛି ଆରେ ତୋ ବାପାଙ୍କ ବିଷୟରେ ମୁଁ କ'ଣ କହିବି କହ ପୁରା ଗାଁ ଗାଁ ଲୋକ କହୁଛନ୍ତି ଫରକ ଏତିକି ମୁଁ ଆଗରେ କହୁଛି କିନ୍ତୁ ଲୋକମାନେ ପଛରେ କହୁଛନ୍ତି ବାସ୍ ରଘୁରାମ ଏସବୁ ପ୍ରତି ଧ୍ୟାନ ନଦେଇ ବରଂ ଝିଅ ପାଇଁ କୋଉଟା ମଙ୍ଗଳ ହବ ସେଥିପ୍ରତି ଧ୍ୟାନ ଦେବା ଦରକାର ସତଟା କ'ଣ ଜାଣ ତମର ଏତେ ଐଶ୍ୱର୍ଯ୍ୟ ଥାଇ ମଧ୍ୟ ଯଦି ତମେ ବାହାଘର ପୂର୍ବରୁ ମରିଯାଅ ନା ତାହେଲେ ତମ ଝିଅ ପାଗଳ ହେଇ ରାସ୍ତାରେ ବୁଲିବ ଏକଦମ ଚୁପ୍ ରୁହ ସୀମା ଭିତରେ କଥାବାର୍ତ୍ତା କର ବୟସରେ ତମେ ବଡ଼ ନିଜର ସମ୍ମାନ ରଖ